सर आपनकर परिचय देबे ମୁଁ କୋରାପୁଟ ଖରାଇ ବସ ମାଲିକ ସମ୍ପାଦକ ଫିରୋଜ କୁମାର। देखंतु ଟିକେ ଛାଡ଼ିଲେନି आपण माने କଣ उद्धार ପୁରା को अवस्था रे बस ଛାଡ଼ିଲେନି ଖରା कोठु आछो ना तो ପୁରା ଆସିକିରି ବସ घर कोठी कोठी को गा ହୋଇପାର ଗୋଟେ କଣ ଆମେ ଦେଖିଲୁ ହୋଇପାର ଗୋଟେ ଖରା ଗୁଡା ବାବାଙ୍କ ନା ସାଇଡରେ କାନ୍ଦୁଥିଲା ତାକୁ ପଚାରିଲୁ କଣ କି ନାଇଁ ମୋର ଘର ଅଛି ହୋଇପାରିବ ପାଖରେ ଖରାଗୁଡ଼ା କହିଲା ମୁଁ ଏଇ ପାଖରେ ଏକ୍ସପୋର୍ଟ ସ୍କୁଲରେ ପଢୁଛି ବୋଲି କହିଲା ସେମିତି ଆମେ ଦେଖିଲୁ ନାଇଁ ଆଉ ତାକୁ ଖାସ୍ କଲ୍ କରିବା ବୋଲି ଥାନାବାଲାକୁ ଡାକିଲେ जे को अवस्था रे से ए जगह को पळे आस्तला कोन का कारण ए करे जाके आपण माने ସେ କହିବା ଅନୁସାରେ ତାକୁ କ'ଣ ତୁଳସୀ ବୋଲି କିଏ ତାଙ୍କର ମ୍ୟାଡ଼ମ୍ କି ମ୍ୟାମ୍ କି ଠିକ୍ ସେ ତ କହିପାରୁନଥିଲା ସେ ଯାହା କହିଲା ତୁଳସୀ ବୋଲି କିଏ ଅଛି ତା ଗାଳି କଲେ ବୋଲି ସେ ବାପା ମା ଘରକୁ ଯିବି ବୋଲି ପଳେଇ ଆସିଲା। से कोन आश्रम रे पडुते ସେ ତ ଏକ୍ସପୋର୍ଟ ବୋଲି କହିଲା बापा मां कोन से सूचना आपण माने खोजी ଜଣେ ବେପାର କରୁଛି ସେ ଲେଡ଼ିଟା ଜଣେ ଆସିଲେ କହିଲେ ଆମ ଗାଁ ପାଖର ଝିଅଟା କହିଲେ ଯେହେତୁ ଆମେ ଜାଣିଲୁ ତାକୁ ପୋଲିସ ଡାକିକି ହେଲା କରିଦେଲୁ ଆଉ